କେତେବେଳେ ଜାଣିଲେ ଆମେ ନବରଙ୍ଗପୁର ଫାୟାର ଷ୍ଟେସନ ଷ୍ଟାଫ୍ ଯେତେବେଳେ ଫୋନ୍ ମାଧ୍ୟମରେ ଯୋଗାଯୋଗ ପାଇଲୁ, ତାରାଗାଁ ଛକରେ ଗୋଟେ ବଡ଼ ଗଛ ପଡ଼ି ରୋଡ଼ ବ୍ଲକ୍ ହେଇଯାଇଥିଲା, ତେଣୁକରି ଆମେ ଫୋନ୍ ପାଇଲା ପରେ ସଙ୍ଗେ ସଙ୍ଗେ ଆମେ ଆସବାବପତ୍ର ପାୱାର ଶୋ ମାଧ୍ୟମରେ ଦୁଇଟି ପାୱାର ଶୋ ନେଇକି ଆସିକି ଆମେ ରୋଡ଼ ବ୍ଲକ୍ ହେଇଥିଲା, ସେ ରୋଡ଼କୁ ବଡ଼ ଗଛ କାଟିକି ରାସ୍ତା କ୍ଲିଅର କରିକି କୋରାପୁଟଠୁ କଳାହାଣ୍ଡି ଯିବା ସେ ରାସ୍ତାକୁ ମାନେ ଦୀର୍ଘ 2 ଘଣ୍ଟା କି 2 ଘଣ୍ଟା ଅଧ୍ୟ ମଧ୍ୟରେ ଆମେ ସେ ମାଧ୍ୟମରେ ଆମର ମ୍ୟାନ୍ ପାୱାର ନେଇକି ସେ ସାହାଯ୍ୟରେ ଆମେ ରାସ୍ତା କ୍ଲିଅର କରିକି ଆଉ ରୋଡ଼ ଜାମ୍ ହୋଇଥିବା ଗାଡ଼ିମାନଙ୍କୁ ସାହାଯ୍ୟ କରିକି ରାସ୍ତା କ୍ଲିଅର କରାଗଲା। ନାଇଁ, ଗଛ ତ ପୁରା ସମ୍ପୂର୍ଣ୍ଣ ଭାବରେ କଟାଯାଏ, ଆଉ କିଛି କିଛି ରାସ୍ତା କ୍ଲିଅର ହେବା ପରେ ଆଉ କିଛି କିଛି ଅଛି, ସେଗୁଡ଼ା ବର୍ଷା ମାଧ୍ୟମରେ ଆମକୁ ଟିକେ ଅସୁବିଧା ହେଉଛି, ବର୍ଷା ଟିକେ ଛାଡ଼ିଲା ପରେ ଆମେ ସେଇଟାକୁ ଆଉ ଟିକେ ପୁରା କ୍ଲିନ୍ କରିକି ଛାଡ଼ିବୁ। ହଁ, ଏବେ ଯିବା ଆସିବା ପୁରା ସ୍ୱାଭାବିକ ଭାବରେ କ୍ଲିନ୍ ହେଇଯାଇଛି, ଆଉ କିଛି ମାନେ ଅସୁବିଧା କିଛି ନାହିଁ ଯାତାୟାତ ପ୍ରତି, ଏବେ ପୁରା କ୍ଲିଅର କରାଯାଇଛି। ଖାଲି ଆଉ ଟିକେ ଆମେ ଲୋକମାନଙ୍କର ସୁବିଧା କରିବା ପାଇଁ ଅପେକ୍ଷାରେ ଅଛୁ, ଆଉ ଟିକେ ସୁବିଧା କରିଦେଲେ ଆଉ ଟିକେ ଭଲ ଭାବରେ ଲୋକମାନେ ଭଲ ଭାବରେ ଯାଇପାରିବେ। ଆମେ ବୋଲବମ୍ ଯିବାକୁ ବାହାରିଥିଲୁ, ଦୀର୍ଘ 3 ଘଣ୍ଟା ହେଲାଣି ତାରାଙ୍ଗା ଛକରେ ଆମ୍ବ ଗଛ ପଡ଼ିଯିବାରୁ ବହୁତ ହଇରାଣ ହେବାକୁ ପଡ଼ିଲା। 3 ଘଣ୍ଟା ପରେ ଦମକଳ ଗାଡ଼ି ଆସିକିନା ସବୁ କ୍ଲିଅର ହେଲା ପରେ ଏବେ ରାସ୍ତା କ୍ଲିଅର ହେଲା। ବହୁତ ବଡ଼ ବର୍ଷା ହେବାର, ସକାଳୁ ବର୍ଷା ରାତିରୁ ବର୍ଷା ହେଉଛେ, ଏବେ ଯାଏଁ ବର୍ଷା ତ କମିନି ଆହୁରି, ସେଥିପାଇଁ ଗଛ ପଡ଼ିଗଲା। ଲୋକ ତ ବହୁତ ହଇରାଣ ହେଉଛନ୍ତି, ଦେଖୁଛନ୍ତି ଆପଣ ଦୀର୍ଘ 3 ଘଣ୍ଟା ହେଲାଣି ରାସ୍ତା ଜାମ୍ ହୋଇଯାଇଛି।